ଜେଏମ୍ଜେ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଧୋବ ଫର ଫର ଧବଳ ଋତୁରେ ନାଚୁଅଛି ଅଣ୍ଟା ଭାଙ୍ଗି, ସବୁଜ କ୍ଷେତରେ ନଈ ନାଳ ତଟେ ଶୋଭା ପାଏ କାଶତଣ୍ଡି। ଆସିଛି ପାର୍ବଣ ଋତୁ, ଶରତର ଆଗମନ। ଧରାପୃଷ୍ଠରେ ମା ଦୁର୍ଗାଙ୍କ ଅବତରଣ ପୂର୍ବରୁ ଏ ଗନ୍ଧହୀନ କାଶତଣ୍ଡିର ଶୋଭା ବେଶ ମନମୁଗ୍ଧ ଦେଖାଯାଇଛି। ଏହାକୁ ନେଇ ଆଜିର ଆମ ସ୍ୱତନ୍ତ୍ର ଉପସ୍ଥାପନା ଏବଂ କାଶତଣ୍ଡି ଫୁଲ କିପରି ଶୋଭାବର୍ଦ୍ଧକ, ଏ ଗନ୍ଧହୀନ ଫୁଲ ମାଙ୍କ ପାଇଁ କେତେ ମୂଲ୍ୟ, ଏହାକୁ ନେଇ ଆସନ୍ତୁ କବିଙ୍କ ମୁହଁରୁ କିଛି ଶୁଣିବା ଏ କାଶତଣ୍ଡି ଫୁଲକୁ ନେଇ। ମା ଦୁର୍ଗାଙ୍କର ଆବିର୍ଭାବ ସମୟରେ, ଶାରଦୀୟ ଋତୁର ଅବକାଶରେ ପୃଥିବୀ ପୃଷ୍ଠକୁ ଏକ ସୁଖର ବାର୍ତ୍ତା ଦେବା ପାଇଁ କାଶତଣ୍ଡି ଫୁଲର ଚେଷ୍ଟା। କାଶତଣ୍ଡି ଜଣେଇ ଦେବା ପାଇଁ ଚାହେଁ, ମାଙ୍କର ଆଗମନ ସମୟରେ ପୂର୍ବର ଯେତେ ଦୁଃଖ କଷ୍ଟ ମାନବ ଜାତି ପାଇଁ, ଜୀବ ଜଗତ ପାଇଁ ଥାଏ, ସମସ୍ତ ସମୀଚୀନ ହୋଇ ଏକ ହସର ଲହରୀ ସଂସାରରେ ଖେଳିବା ପାଇଁ ଅପେକ୍ଷାରେ ରହିଛି। ଆସ, ଗୋଟେ ଛୋଟ ଚେଷ୍ଟା ମୋର, ହେ କାଶତଣ୍ଡି ଫୁଲ କବିତାଟିକୁ ଶୁଣିବା। ଧୋବ ଫର ଫର ସ୍ୱଚ୍ଛ ନିର୍ମଳ କାଶତଣ୍ଡି ତୁମେ ଦିଶ, ଶରତ ଋତୁର ପ୍ରାରମ୍ଭିକ ଦିନୁ ପ୍ରକୃତି ସେଜରେ ହସ। ନଈ ପଠା ହୁଡ଼ା ରାସ୍ତା କଡ଼େ କଡ଼େ ଗୋଚର ଜମିକୁ ରସ, ସୌନ୍ଦର୍ଯ୍ୟରେ ଧରା ମତୁଆଲା ହୋଇ ତୁମ ଲୋଭେ ଜଗତ ବସ। ପୃଥିବୀ କୋଳରେ ବିରାଜିତ ହୁଅ ଶାରଦୀୟ ଋତୁ ଜାଣି, କାଶତଣ୍ଡି ତୁମେ ଅପରୂପ ଜ୍ୟୋତି ପ୍ରକୃତିର ଶୋଭାମଣି। ଶୁଭ୍ର ସୁକୁମାରୀ ମହିର ମୁକୁଟ ବ୍ୟାପ୍ତ ତୁ ଚାମର ରାଣୀ, ତୃଣ ରୂପଧାରୀ ପ୍ରଣାମ ଘେନ ମୁଁ ହେ କାଶତଣ୍ଡି ଦେବୀ ଠାଣି। ମାଙ୍କର ଦିବ୍ୟ ରୂପ ଝଲସୁଛି ମାଙ୍କ ଟାହିଆ ଲାଗ, କାଶତଣ୍ଡି ନାମେ ପରିଚିତ ମାଗୋ ଋତୁ ଶାରଦୀୟ ଆଗ। ଶିହରଣ ଖେଳେ ଏ ଧରା ପୃଷ୍ଠରେ ମଣିମୁକ୍ତା ସୁଶୋଭିତା, ମା ଦୁର୍ଗାଙ୍କର ଶାରଦୀୟ ପୂଜା ତୁମେ ଦୁହେଁ ଜଗତ ଜିତା। ହେ କାଶତଣ୍ଡି, ତୁମେ ଦୁହେଁ ଜଗତ ଜିତା। ଧନ୍ୟ ହେ କାଶତଣ୍ଡି। ରହିଲି। କାଶତଣ୍ଡି ଶୋଭା ବଡ଼ ମନ ଲୋଭା, ଦେଖିପାରେ ନାହିଁ ଆଖି। ଆଷାଢ଼ ପରସେ ମେଲିଛି ପସରା, ନଈ ପଠା ସବୁ ସାକ୍ଷୀ। ଧଳା ଫର ଫର ଚୂଳକୁ ତାହାର ଭଲାଇ କହୁଛି ଆସ, ଆସ ହେ ଶ୍ରାବଣ, ଘେନ ମୋ ପ୍ରଣାମ, ଚାଷୀ ମୁଖେ ଫୁଟୁ ହସ। ହେଇଛି ବର୍ଷା ହେଉନି, ତା ଉଦ୍ଦେଶ୍ୟରେ ଲେଖା ହେଇଛି ଏଠି ଯେ କାଶତଣ୍ଡି ଆଷାଢ଼ ମାସରୁ ଫୁଟିଗଲାଣି ଏବଂ ସେ କାଶତଣ୍ଡି ବର୍ତ୍ତମାନ ଶ୍ରାବଣକୁ ଆହ୍ୱାନ କରୁଛି ଯେ କାଶତଣ୍ଡି ଆପଣ ଆସନ୍ତୁ, ଆସିଲେ ଚାଷୀ ମୁଖରେ ହସ ଫୁଟିବ ଆଉ ଜନସାଧାରଣ ଚଳଚଞ୍ଚଳ ହେବେ। ଅଧର୍ମର ବିନାଶ, ଧର୍ମର ସୁରକ୍ଷା ପାଇଁ ମାତା ଜଗତଜନନୀ ମହାମାୟା ଦେବୀ ଦୁର୍ଗାଙ୍କର ଧରାବତରଣ ପାଇଁ ସବୁଜ ଧରଣୀ ବର୍ତ୍ତମାନ ଚଳଚଞ୍ଚଳ। କାଶତଣ୍ଡି ଦୋଳାୟମାନ କାଶତଣ୍ଡିର ଚୂଳ ହେଉ କିମ୍ବା ପ୍ରବାହମାନ ସ୍ରୋତସ୍ୱିନୀର ଜଳ ହେଉ କିମ୍ବା ସରୋବର ନୀଳା କମଳ, ନୀଳା ନୀଳାମୟୀ କମଳ ଦୋଳନ ହେଉ କିମ୍ବା ନୀଳ ବକ୍ଷ ଚିରି ଉଡୀୟମାନ ବିହଙ୍ଗ ଦଳ ମାତା ଜଗତଜନନୀଙ୍କୁ ସ୍ୱାଗତ କରିବା ପାଇଁ ଚଳଚଞ୍ଚଳ ହୋଇ ଉଠିଛନ୍ତି ଏବଂ ଦେଶର କୋଣେ ଅନୁକୋଣେ ଦେବୀ ସୁସଜ୍ଜିତ ମଣ୍ଡପରେ ଦେବୀଙ୍କୁ ପୂଜା ପାଉଛନ୍ତି। ମନ୍ତ୍ର ଉଚ୍ଚାରଣରେ ପରିବେଶ ମୁଖରିତ ହୋଇଛି। ସଂସାରର କଲ୍ୟାଣ ପାଇଁ ଦେବୀ ଆଶୀର୍ବାଦ ବୃଷ୍ଟି କରୁଛନ୍ତି। ଏଣୁ କୁହାଯାଇଛି, ତବ ଆଗମନେ ଏ ଧରାଧାମରେ ଝରେ ପିୟୁଷର ଧାରା, ଚେତନାର ବଂଶୀ ବାଜି ଉଠେ ମାଲୋ ମାଟି ମୁଲକ ସାରା। ତବ ଆଗମନେ ଏ ଧରାଧାମରେ ଝରେ ପିୟୁଷର ଧାରା, ତବ ଆଗମନେ ଧରାଧାମରେ ଝରେ ପିୟୁଷର ଧାରା, ଚେତନାର ବଂଶୀ ବାଜି ଉଠେ ମାଲୋ ଏ ମାଟି ମୁଲକ ସାରା। ଅର୍ଥାତ୍ ଏ ଆଗମନ, ଦୁର୍ଗା ଦେବୀଙ୍କର ଆଗମନରେ, ଶରତ କାଳରେ ଦୁର୍ଗା ଦେବୀଙ୍କ ଆଗମନରେ ସମସ୍ତେ ଚଞ୍ଚଳ ଉଠି ଉଠୁଛନ୍ତି ଏବଂ ସମସ୍ତେ ଦର୍ଶନ ପାଇ ଆନନ୍ଦ ଉପଲବ୍ଧି କରୁଛନ୍ତି ଏବଂ ଆଶୀର୍ବାଦ ପାଇ ବର୍ଷଟି କିଭଳି ସୁଖମୟ ହେବ ତାହା ନିବେଦନ। ନମସ୍କାର, ମୁଁ ରତ୍ନାକର। ଆସିଯାଇଛି ପାର୍ବଣର ଋତୁ। ଚାରିଆଡ଼େ ଦେଖିବା ତ କାଶତଣ୍ଡି ଫୁଲ ଆଉ କାଶତଣ୍ଡି ଫୁଲ। ନଦୀ, ନାଳ, ପାହାଡ଼, ବିଲ, ବାଡ଼ି ଚାରିଆଡ଼େ ଆମେ କେବଳ କାଶତଣ୍ଡି ଫୁଲକୁ ବର୍ତ୍ତମାନ ଦେଖୁଛୁ। ଯେତେବେଳେ ଶରତ ଋତୁ ଆସେ, ଠିକ୍ ସେହି ସମୟରେ କାଶତଣ୍ଡି ଫୁଲର ଆବିର୍ଭାବ ହୁଏ। ଯେତେବେଳେ କାଶତଣ୍ଡି ଫୁଲ ଆବିର୍ଭାବ ହୁଏ, ଆମେ କହୁ ଆସିଗଲା ପାର୍ବଣର ଋତୁ ଏବଂ ଆକାଶ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ନୀଳ ଦେଖାଯାଏ। ନିର୍ମଳ ଆକାଶ ସହିତ କାଶତଣ୍ଡି ଫୁଲର ସମ୍ଭାର ଆମ ମନ ଭିତରେ ଆଣେ ପବିତ୍ରତା ଏବଂ ଆମେ ସମସ୍ତେ ସେ କାଶତଣ୍ଡି ଫୁଲର ବର୍ଣ୍ଣାଳୀମୟ ପରିବେଶରେ ହୋଇ ଉଠୁ ବିଭୋର। ଅନେକ କିଛି ଭାବନା ଏବଂ ଲେଖାରେ ମଜ୍ଜିତ ହୋଇ ରହନ୍ତି କବିକୁଳ ଏବଂ ସମସ୍ତଙ୍କ ମନ ଭିତରେ ଆସିଯାଏ ଏକ ପ୍ରକାର ପବିତ୍ରତା। କାଶତଣ୍ଡି ଫୁଲକୁ ପୂଜା ପାର୍ବଣର ଏକ ପ୍ରତୀକ ରୂପରେ ଆମେ ଗ୍ରହଣ କରିଥାଉ। ଯେତେବେଳେ ପବନ ହୁଏ, କାଶତଣ୍ଡି ଫୁଲ ତାହାର ସମଗ୍ର ଶରୀରକୁ ନୁଆଁଇ ଦେଇଥାଏ, ପୁଣି ଉପରକୁ ଉଠିଥାଏ। ଅତି ସୁନ୍ଦର ରୂପରେ ଏକ ପରିବେଶ ସୃଷ୍ଟି ହୁଏ ପବନରେ ଯେତେବେଳେ କାଶତଣ୍ଡି ଫୁଲ ଆସିଛି ପାର୍ବଣ ଋତୁ। ଧରାପୃଷ୍ଠରେ ମା ଦୁର୍ଗାଙ୍କ ଅବତରଣ ପୂର୍ବରୁ ଗନ୍ଧହୀନ କାଶତଣ୍ଡୀର ଶୋଭା ବେଶ୍ ମନମୁଗ୍ଧ କରୁଛି। ପ୍ରକୃତିର ଏ ବିଚିତ୍ର ସୃଷ୍ଟି କାଶତଣ୍ଡୀର ଫୁଲ ଶରତର ଆଗମନକୁ ସୂଚାଇଲାଣି। କାଶତଣ୍ଡୀ ନଈ ପଠା, ରାସ୍ତାକଡ଼, ବିଲହୁଡ଼ା ସବୁଠି ଖିଲି ଖିଲି ହସୁଛି। ଏ କାଶତଣ୍ଡୀ ଫୁଲ ସୂଚନା ଦେଲାଣି, ଆଗକୁ ଆସୁଛି ମା ଜଗଜ୍ଜନନୀଙ୍କ ଶାରଦୀୟ ପୂଜା। ତେଣୁ ମାଙ୍କ ଆଗମନ ପାଇଁ ଧଳା ଫୁଲରେ ସଜେଇ ହେଲାଣି ଧରାପୃଷ୍ଠ। ଧଳା ରଙ୍ଗର ଏହି ଫୁଲ ଧରାପୃଷ୍ଠର ସୌନ୍ଦର୍ଯ୍ୟ ବଢ଼ାଉଥିବା ବେଳେ କବି ମନରୁ ଝରି ଆସେ ଅନେକ ଗୁଡ଼ିଏ କବିତା। ନଈପଠା, ବିଲହୁଡ଼ା କି ରାସ୍ତାକଡ଼ ସବୁଠି ଧରାପୃଷ୍ଠର ସୌନ୍ଦର୍ଯ୍ୟ ବଢ଼ାଉଛି କାଶତଣ୍ଡୀ। ସତେ ଯେମିତି ଧରଣୀ ରାଣୀର କୋଳରେ ଦୋଳି ଖେଳୁଛି ଏହି କାଶତଣ୍ଡୀ ଫୁଲ। ବାସହୀନ କାଶତଣ୍ଡୀ ଦେବପୂଜାରେ ଲାଗେନି ସତ, କିନ୍ତୁ ଏହାର ସୌନ୍ଦର୍ଯ୍ୟ ଦେଖି ବାଟୋଇ ହେଉ କି କବି, ସମସ୍ତଙ୍କ ମନ ଲୋଭି ନିଏ ଏଇ ବାସହୀନ ଫୁଲ ଉପରେ। ଆଉ କିଛି ସମୟ ଅଟକି ଯାଇ ଉପଭୋଗ କରନ୍ତି ଏହାର ସୌନ୍ଦର୍ଯ୍ୟକୁ। ସୁଲୁସୁଲୁ ପବନ ସାଙ୍ଗକୁ ଋଷିକୁଲ୍ୟା ନଦୀ କୂଳରେ ଲହରୀ ଭାଙ୍ଗୁଛି ଏ କାଶତଣ୍ଡୀ। ଏହି ଫୁଲ ପୂଜା ପାଏନି ସତ, କିନ୍ତୁ ଧରାପୃଷ୍ଠକୁ ଜଗତ ଜନନୀ ମାଙ୍କ ଆଗମନର ସୂଚନା ଦିଏ। ପବନରେ ଯେତିକି ଜୋରରେ ହସି ହସି ଦୋଳି ଖେଳୁଛି, ଖରାରେ ବି ସେତିକି ଚକଚକି ବି ହେଉଛି। ସେଇଥିପାଇଁ ତ କବି ଲେଖକଙ୍କୁ ଆନମନା କରିଛି ଏ କାଶତଣ୍ଡୀ ଫୁଲ। ଏହି ଫୁଲ ବାସହୀନ ଓ କୌଣସି ଦେବଦେବୀଙ୍କ ଠାରେ ଲାଗିନଥାଏ ସତ, କିନ୍ତୁ ପାର୍ବଣର ବାର୍ତ୍ତା ନେଇ ଆସିଥାଏ ଏ କାଶତଣ୍ଡୀ ଫୁଲ।